ଭୋଗରାଇରେ ବିଜୁ ଜନତା ଦଳର ଚବିଶତମ ପ୍ରତିଷ୍ଠା ଦିବସ ଦଳର ବ୍ଲକ ସଭାପତି ରମାକାନ୍ତ କରଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ପଞ୍ଚାୟତ ଅନ୍ତର୍ଗତ କୁକୁଡ଼ିଆଠାରେ ଦଳ ପକ୍ଷରୁ ଆୟୋଜିତ ଏକ ସାଧାରଣ ସଭା ଓ ମିଶ୍ରଣ ପର୍ବରେ ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସ ଯୋଗଦେଇ ବିଜେଡି ସରକାର ସମୟରେ ଭୋଗରାଇରେ ହୋଇଥିବା ବହୁବିଧ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ବିଜେଡି ଜିଲ୍ଲା ଉପସଭାପତି ତଥା ଆଇନଜୀବୀ ଭୁବନାନନ୍ଦ ଦାସ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଣପତି ଗିରି, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଚାନ୍ଦ, ଅଶୋକ ସାହୁ, କୁମୁଦିନୀ ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହେମନ୍ତ କୁମାର ବେହେରା, ଗିରିଶ ଦତ୍ତ, ଆଇନଜୀବୀ ପତିତ ପାବନ ପ୍ରଧାନ, ଯାଦବେଶ ମିଶ୍ର, ସରପଞ୍ଚ ତପନ କୁମାର ପଣ୍ଡା, ପ୍ରବୀର କୁମାର ଗିରି, ପ୍ରଦୀପ ବେହେରା, ରେଣୁକା ଦାସ, ରେବତୀ ପଟ୍ଟାୟତ, ପଞ୍ଚାନନ କୁଣ୍ଡୁ, ସମିତି ସଭ୍ୟ ସୁଶାନ୍ତ ନାୟକ, ଯୁବନେତା ଗୋପାଳ ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ଦଳର ପ୍ରତିଷ୍ଠା ଦିବସରେ ବିଜୁ ବାବୁଙ୍କ ସ୍ମୃତିଚାରଣ କରିବା ସହିତ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଭୋଗରାଇ ବିଧାୟକ ଶ୍ରୀ ଦାସଙ୍କ ବଳିଷ୍ଠ ନେତୃତ୍ୱକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ବହୁ ନେତା ଓ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିବା ବେଳେ ବିଧାୟକ ସେମାନଙ୍କୁ ଦଳୀୟ ଚିହ୍ନ ଥିବା ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଆତ୍ମାର ଅଧ୍ୟକ୍ଷ ନଳିନୀକାନ୍ତ ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀରୁ 50 ପଞ୍ଚାୟତରୁ ଦଳୀୟ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ତଥା ୱାର୍ଡ ମେମ୍ବରଙ୍କ ସମେତ ହଜାର ହଜାର କର୍ମୀ ଓ ସମର୍ଥକ ଉକ୍ତ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ଜଳେଶ୍ୱର ନୂଆବଜାର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପ ପରିସରରେ ବିଧାୟକ ଅଶ୍ୱିନୀ ପାତ୍ରଙ୍କ ସଭାପତିତ୍ୱରେ ଦଳର ଚବିଶତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ୱର ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ବସ୍ତା ବିଜେଡି ସଭାପତି ଅନାଦି ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତୀପ କୁମାର ପ୍ରଧାନ, ରାଜ୍ୟ ମହିଳା ନେତ୍ରୀ ବିନ୍ଦୁବାଲା ନନ୍ଦୀ, ଶଙ୍କର ଘୋଷ ପ୍ରମୁଖ ଉପସ୍ଥିତ ରହି ଦଳର ଉନ୍ନତିମୂଳକ କାର୍ଯ୍ୟର ତର୍ଜମା କରିବା ସହିତ ଆଗାମୀ ଦିନରେ ଆସୁଥିବା ନିର୍ବାଚନକୁ ଆଖି ଆଗରେ ରଖି ଦଳକୁ ସୁଦୃଢ଼ କରିବା ପାଇଁ ମତ ପ୍ରକାଶ କରିଥିଲେ। ଏଥିସହିତ ଦଳର 23 ସଫଳତା ବାର୍ତ୍ତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଜନତା ଦଳର ଇତିହାସ ଏବଂ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୁଖୀ କାର୍ଯ୍ୟକ୍ରମ ଓଡ଼ିଶା ପାଇଁ ଏହି ଇତିହାସର ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ। ଆପଣମାନଙ୍କର ମନେ ଥିବ 1999-2000 ସମୟ କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାର କାର୍ଯ୍ୟଭାର ଗ୍ରହଣ କରନ୍ତି,
ସେତେବେଳେ କିଭଳି ଭାବରେ ସମସ୍ୟା ଓଡ଼ିଶାରେ ଥିଲା, ଯେ ଓଡ଼ିଶା ଆଗେଇ ଚାଲିଛି ତାର ମୁଖ୍ୟ ବିନ୍ଧାଣି ସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱ ଖାଲି ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ନୁହେଁ, ସମଗ୍ର ପୃଥିବୀରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ଆଗାମୀ ଦିନରେ ମଧ୍ୟ 2024 ସାଧାରଣ ନିର୍ବାଚନ ପୂର୍ବରୁ ବହୁ ବଡ଼ ବଡ଼ କାର୍ଯ୍ୟକ୍ରମ ହାତ ନେବା ପାଇଁ ସରକାର ଯାଉଛନ୍ତି। ବିଶେଷ କରି ବାଲେଶ୍ୱର ଜିଲ୍ଲା ତାର ଗୋଟେ ବିରାଟ ସଫଳ ପାଇବ, ଏଥିରେ କାହା ମଧ୍ୟ ସନ୍ଦେହ ନାହିଁ। ଭୋଗରାଇରୁ ସ୍ୱରିତ ସପନ ପଣ୍ଡା ଓ ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜି ଟିଭି ଓଡ଼ିଆ।